क्रूज मामला रे मंगलवार 8 जन को गिरफ्त करिछि एनसीबी एमानक मिसाई मोट 16 जन को गिरफ्त करा जाइछि गिरफ्त को मध्ये रे 2 जन ओडिया थिबा एनसीबी कोर्ट को सूचना दैछि समान हेले मनी सुधाराज दरिया एवं अभिन्द्रनाथ साहू बॉलीवुड स्टार को पुओ को समेत अन्य अभियुक्त मानक एनसीबी 3 दिनिया रिमांड रे नै जेरा करूछि आसंता गुरुवार समानक रिमांड अवधि सरीबो एवं सपट एनसीबी जोनल डायरेक्टर समीर वांखडा कहिछन्ति जे केवल बॉलीवुड नहि बरं ड्रग्स सिंडिकेट रो पर्दाफाश पई तदंतकारी एजेंसी ऑपरेशन चलाइछि मुंबई और गोआ में ड्रग्स कारबार उपर लगाम लगे एनसीबी पदक्षेप केवल बॉलीवुड को टार्गेट करा बोली से स्पष्ट कर गत वर्ष सेप्टेम्बर एनसीबी 114 टी ड्रग्स मामला रुजू करने लोक गिरफ्त कर सारे गिरफ्त मध्य 34 जन विदेशी नागरिक अच्छी मुंबई नवी मुंबई और ठाने 150 कोटी टंकार निशा द्रव्य जबत कर गत 2 तारीख में मुंबई समुद्र में एक जहाजे हाई प्रोफाइल पार्टी चलता बेले एनसीबी टीम चढ़ाव कर विभिन्न प्रकार निशा द्रव्य जबत करने बॉलीवुड स्टार पुओ एवं बंधु को गिरफ्त कर एंड उन्हें भी एनसीबी कस्टडी के लिए कल हम लोग रिक्वेस्ट करेंगे, कल हम माननीय न्यायालय के सामने प्रस्तुत करेंगे। देखिए ये इन्वेस्टिगेशन की बातें हम लोग वो नहीं कर सकते। अधिक आलोचना करिबा सीधासलख जी राउरकेला प्रतिनिधि शुभम प्रधान निकट को शुभम दुखर कथा जे ड्रग्स कारबार को लेकिन जो ऑपरेशन करा जाइथिला मुंबई रे सेथिरु 2 जण ओडिया ही गिरफ्त करा जाइथिबा कथा समानक कथा कुहा जाउछि एनसीबी तरफ रु अधिक अपडेट आपन पाखर कोन अछि देखंतु बंदिता निश्चित भाव कही पारा जमुई भाव एनसीबी विभाग ए जो मुंबई रो जो ड्रग कारबार जो पार्टी जो चलथला ताकु ने कि अनेक युव गोष्ठी मानको आरंभ करी अनेक मानको गिरफ मध्य करथला ए ड्रग कारबार रे तो अन्य पटर कहबा जमुई भाव रे गतकाली जहां सूचना मध्य रहिछि ए जो 16 जण मध्य रु 2 जण ओडिया मध्य अछंती से ओडिया से ओडिया जण होउछंती सुंदरगढ़ जिल्ला रो राउरकेला शहर रो सिविल टाउन से बासिंदा मध्य रहिथिले एवं जेहेतु एनसीबी मध्य ए विभाग ए जो ड्रग कारबार रे 2 जण को खोलताड़ देखंतु बंदिता निश्चित भाव में कही रखा चाहिए जो गत काली जो 2 जन जो ओडिया जो गिरफ्त करछि एनसीए विभाग से नहीं कही पार जो मुंबई में जो बड़े जो ड्रग पार्टी जो आयोजन होता तार आयोजक किए मैंने करते पचरे के मानक हाथ रही कही पार जो लंबा चेर जो लंबी मुंबई जो मायार नगरी जो कह मुंबई नगरी किभली भाव में जो मुंबई रो जहाज जहाज रे किभली ड्रग कारबार चलता परिवार लोक जानते कि ना परिवार लोक आम गत काली जो दी जन परिवार जो युवक मैंने गिरफ्त हो
ଅଛନ୍ତି ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନେବେ ଚେଷ୍ଟା କରିଥିଲୁ କିନ୍ତୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନଥିଲା ବନ୍ଦିତା ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ ବର୍ତ୍ତମାନ ଅପରେସନ୍ କ୍ରୁଜ୍ ମାମଲାରେ ମୋଟ 16 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏମାନଙ୍କୁ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ କେଉଁ ପରିସ୍ଥିତିରେ ଏସବୁ ପୁରା ଘଟଣା ଘଟିଲା ସେ ନେଇକି ଅଧିକ ଖୋଳତାଡ଼ କରିବ ଏନ୍ସିବି ଆଜି ମହାଳୟ ଆଶ୍ୱିନୀ ମାସର ଅମାବାସ୍ୟା ଏବଂ ଆଶ୍ୱିନ କୃଷ୍ଣ ପକ୍ଷରେ ବିଶେଷ କରି ଅମାବାସ୍ୟା ତିଥିରେ ପିତୃଗଣଙ୍କୁ ଶ୍ରାଦ୍ଧ ଓ ତର୍ପଣ କରିବା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମହାଳୟବାସୀ ପିତୃଗଣଙ୍କର ଶ୍ରାଦ୍ଧ ତର୍ପଣର ବିଶେଷ ତିଥି ଯୋଗୁଁ ଦିନଟିକୁ ମହାଳୟ ବୋଲି କୁହାଯାଏ ଭୁବନେଶ୍ୱରରେ ବିନ୍ଦୁସାଗରରେ ମହାଳୟ ଦିନ ଶ୍ରାଦ୍ଧ ପାଇଁ ପ୍ରବଳ ଭିଡ଼ ହୋଇଥାଏ ହେଲେ ଏଥର କରୋନା ପାଇଁ କଟକଣା ଜାରି କରାଯାଇଛି ବିନ୍ଦୁସାଗରକୁ ଯିବା ପାଇଁ ବାରଣ କରିଛି ବିଏମ୍ସି ଶୁଭ୍ର ପ୍ରଲେପରେ ମାଙ୍କ ମୁଖମଣ୍ଡଳ ଧବଳବର୍ଣ୍ଣା ହୋଇଥିବା ସମୟରେ ଶ୍ୱେତପଦ୍ମ ମଲ୍ଲି ଟଗର ଭଳି ଶ୍ୱେତବର୍ଣ୍ଣୀ ଫୁଲ ମଧ୍ୟ ଲାଗି କରାଯାଇଛି ତେବେ ପରମ୍ପରା ଅନୁଯାୟୀ ଆଶ୍ୱିନ ମାସ କୃଷ୍ଣ ପକ୍ଷରେ ମହାଳୟ ଅମାବାସ୍ୟା ପଡ଼ିଥାଏ ଏଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ଅଛି ସମ୍ବଲପୁରର ଇଷ୍ଟଦେବୀ ମା' ସମଲେଶ୍ୱରୀ ଆଜି ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ପୂଜା ପାଉଥିବା ମା' ଆଜି ଶ୍ୱେତ ବର୍ଣ୍ଣରେ ପୂଜା ପାଉଛନ୍ତି ମହାଳୟ ଅବସରରେ ମା'ଙ୍କର ଏହି ଦୁର୍ଲଭ ବେଶ ଭକ୍ତମାନେ ଦର୍ଶନ କରୁଛନ୍ତି ଏହାକୁ ମା'ଙ୍କର ମହାସରସ୍ୱତୀ ବେଶ ବୋଲି କୁହାଯାଇଥାଏ ଭକ୍ତମାନେ ସମ୍ପୂର୍ଣ୍ଣ କୋଭିଡ୍ ନିୟମ ପାଳନ ପୂର୍ବକ ଲମ୍ବା ଲାଇନ୍ରେ ରହି ମା'ଙ୍କର ଏହି ଦୁର୍ଲଭ ବେଶର ଦର୍ଶନ କରୁଛନ୍ତି ମା'ଙ୍କଠାରେ ଆଜି ସ୍ୱତନ୍ତ୍ର ଭୋଗ ଗୁଡ଼ବରା ଲାଗି ହୋଇଛି ଆଜି ପବିତ୍ର ମହାଳୟ ଅମାବାସ୍ୟା ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବେ ପାଳନ କରାଯାଇଥାଏ ହେଲେ ଏଥର କରୋନା କଟକଣା ପାଇଁ ଫିକା ପଡ଼ିଛି ଶ୍ରୀକ୍ଷେତ୍ରରେ ମହାଳୟା 22 ପାହାଚରେ ତିଳତର୍ପଣ ବନ୍ଦ କରାଯାଇଛି ଏଥିସହ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ ତଥାପି ମହୋଦଧି ନରେନ୍ଦ୍ର ଶ୍ୱେତଗଙ୍ଗା ମାର୍କଣ୍ଡେୟ ଆଦି ତୀର୍ଥ ପୁଷ୍କରିଣୀମାନଙ୍କରେ କୋଭିଡ୍ ଗାଇଡ୍ଲାଇନ୍ ଆଧାରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଉଛି ଶ୍ରୀମନ୍ଦିର ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ପ୍ରଶାସନ ପକ୍ଷରୁ ଏକ ଅସ୍ଥାୟୀ ସେଡ୍ କରାଯାଇ ଗୋଲେଇ ଚିହ୍ନ ଦିଆଯାଇଛି ଗୋଲେଇ ଚିହ୍ନରେ ବସି ପୁରୋହିତମାନେ ତିଳତର୍ପଣ କରୁଛନ୍ତି ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିଲେ ମଧ୍ୟ ଉତ୍ତର ଦ୍ୱାର ନିକଟରେ ମହାପ୍ରସାଦ ପାଇବା ପାଇଁ ବ୍ୟବସ୍ଥା କରାଯାଇଛି ପିତୃପକ୍ଷରେ ଶ୍ରୀମନ୍ଦିର 22 ପାହାଚରେ ତିଳତର୍ପଣ କଲେ ପିତୃପୁରୁଷ ତୃପ୍ତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ଅଛି ପରବର୍ତ୍ତୀ ଖବରକୁ ଆସିବା ବିରୋଧ ପରେ ବଦଳିଲା ବିଏମ୍ସିର ଗାଇଡ୍ଲାଇନ୍ ବିବାହ ବ୍ରତ ଏବଂ ଶୁଦ୍ଧି କାର୍ଯ୍ୟ ପାଇଁ ବିଏମ୍ସି ଗାଇଡ୍ଲାଇନ୍ରେ ସାମାନ୍ୟ କୋହଳ କରାଯାଇଛି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି ନୂତନ ଗାଇଡ୍ଲାଇନ୍ 50 ଜଣଙ୍କ ମଧ୍ୟରେ ସୀମିତ ରହିବ ଉତ୍ସବ ମଣ୍ଡପ କ୍ଷମତାର 50% ଲୋକଙ୍କୁ ଅନୁମତି ମିଳିବ 6 ଫୁଟ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ ସେହିପରି ଭୁବନେଶ୍ୱର ବିନ୍ଦୁସାଗରରେ ମହାଳୟ ଶ୍ରାଦ୍ଧ ବାରଣ କରାଯାଇଛି ଶ୍ରାଦ୍ଧ ସାଙ୍ଗକୁ ବ୍ରାହ୍ମଣ ଭୋଜନ ଉପରେ କଟକଣା ଲଗାଇଛି ବିଏମ୍ସି ଗହଳି ଏବଂ ଭିଡ଼ ନ କରିବାକୁ ବିଏମ୍ସିର ନିର୍ଦ୍ଦେଶ ରହିଛି ବିଏମ୍ସି ଅଧୀନରେ ଥିବା ସମସ୍ତ ଅଞ୍ଚଳରେ ନିୟମ ଲାଗୁ ହୋଇଛି ବିଏମ୍ସିର ପୂର୍ବ ଗାଇଡ୍ଲାଇନ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯିବା ପରେ ଏହି ନୂଆ ଗାଇଡ୍ଲାଇନ୍ ଜାରି କରାଯାଇଛି ଆଉ ଦିନ କେଇଟା ପରେ ଦୁର୍ଗତିନାଶିନୀଙ୍କ ପୂଜା ପୂଜା ମଣ୍ଡପରେ ମା'ଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଜୋରସୋରରେ ଚାଲିଛି ଦେଖିନେବା ସ୍ୱତନ୍ତ୍ର ସେଗମେଣ୍ଟ ଆସୁଛନ୍ତି ମା ସରକାରୀ କଟକଣା ଥିବାରୁ ଗତବର୍ଷ ଭଳି ଏଥର ବି ଫିକା ପଡ଼ିବାକୁ ଯାଉଛି ଶାରଦୀୟ ଦୁର୍ଗାପୂଜା ପରମ୍ପରା ବଜାୟ ରଖିବାକୁ ରାଜଧାନୀର ବିଭିନ୍ନ ପୂଜା କମିଟି ପକ୍ଷରୁ ପୂଜା ପ୍ରସ୍ତୁତି ଚାଲିଛି ଭକ୍ତବିହୀନ ନିରାଡମ୍ବର ପୂଜା ପାଳନ ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ବିଭିନ୍ନ ପୂଜା କମିଟି ମଣ୍ଡପରେ ମା'ଙ୍କୁ ଆବାହନ ପାଇଁ ଚାଲିଛି ପ୍ରସ୍ତୁତି କୋଭିଡ୍ ମହାମାରୀ କାରଣରୁ ପୂର୍ବ ବର୍ଷ ଭଳି ଏଥର ବି ସାରା ରାଜ୍ୟରେ ନିରାଡମ୍ବର ଏବଂ ବିନା ଭକ୍ତରେ ପାଳିତ ହେବ ଦୁର୍ଗାପୂଜା ସରକାରୀ କଟକଣା ଭିତରେ ରାଜଧାନୀ ଅଗ୍ରଣୀ ପୂଜା କମିଟି ପକ୍ଷରୁ ପୂଜା ପ୍ରସ୍ତୁତି ଚାଲିଛି ରସୁଲଗଡ଼ ସାର୍ବଜନୀନ ଦୁର୍ଗାପୂଜା କମିଟିର ମୂର୍ତ୍ତି କାରିଗର ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି
नियम अनुसार मूर्तिर उच्चता को 4 फुट भितर रखा जाइछे। कोविड संक्रमण पूर्व दुर्गा पूजार 3 मास आगर एटि सदृश तोरण और मूर्ति निर्माण आरंभ होता। शह शह लोक मूर्ति और मेढ़ कम सामिल होता बेले घो घो डाकुला पूरा परिवेश एबे जमीती सबू नीरबी जा। पूजा कमिटी पक्षर कहुए कि एथर भी निराडम्बर भाव पूजा कर प्रति वर्ष आसी आज 30-35 कम हो रसुलगढ़ में लॉकडाउन रे काम बंद था गत वर्ष मुझे आसी पारिनी ए वर्ष मुसली सान मूर्ति सब जगार सान मूर्ति गवर्नमेंट रोडार ये 5 फुट हो चारिपाट 5 फुट भितर हो गत वर्ष रु भी सरकार गाइडलाइन अनुसार कोविड जो महामारी आम सारा भारत में व्यापी ताजो आम पूजार विधि अनुसार केवल पूजा हे छोट मूर्ति टी हाइट कम एवं ब्राह्मण किसी मेम्बर नहीं कि किंतु भक्तों दर्शन पर बंद हो विधि पूजा जमती हवा कथा ठाकुर काम आराम से सेहीपरि बमिखाल पूजा कमिटी पक्ष केवल परंपरागत पूजा विधि पालन होगा निष्पत्ति होछे तेणु एठी भी खाँ खाँ परिवेश। कमिटी कहिछि कोविड नियम भितर होइछि मूर्ति निर्माण पूजा भी से ही नियम तेबे बुद्धिजीवी मतरे तृतीय कोविड लहरी भय एबे भी सरिनी तेणु निराडम्बर पूजा पालन नियम को सबु पूजा कमिटी गुरुत्व देवा जरूरी। संपूर्ण रूप में जानूँ गत थर जो भाई गाइडलाइन को फॉलो करके पूजा करूँ ए वर्ष भी आम से भाव पूजा करूँ एवं आम चेष्टा करूँ गला वर्ष जमी कोरोना को कोरोना गाइडलाइन को समस्ते जमी मानिक चली थे ए वर्ष भी सेमती मानिक आम दर्शकों गहली बिना उपस्थित रे हम पूजा करिवु पूजा तो निश्चय पालन करबा को पड़िबो तनो जेहेतु हम हिंदू धर्म रे मान्यता अनुसार हम करबा किंतु कोविड गाइडलाइन को भी इक्वली हमको प्राधान्य दबा को पड़िबो आउ जहां सरकार कहउछन्ती एई वर्ष हमको टिके थर्ड वेव जेहेतु आसी पहुचिबार किछि संभावना अछि। कटकणा भितरे पूजा प्रस्तुति जोरसोर रे चली छि एसबू भितर कि पूजा कमिटी सामयिक भाव भक्तों पर कटक कोहल सरकार पाखे लिखित नवेदन करुवनेश्वर मनोज जेना न्यूज 18 ओडिया। पार्वण में कोरोना संक्रमण भय को दृष्टि रखी बीएमसी पक्ष जारी है गाइडलाइन मंडपर केवल कमिटर कर्मकर्ता और पूजक ही रे श्रद्धालु प्रवेश निषेध सह प्रसाद सेवन मना बीएमसी एभली कटक को पूजा कमिटी पक्ष मिश्र प्रतिक्रिया प्रकाश पाई बेले मूर्ति उच्चता को नहीं असंतोष प्रकाश करीगर ब्रह्मपुर सहर रे कोरोना कटकणारे पालन हेबो दुर्गा पूजा बीएमसी पक्षरु जारी होईची गाइडलाइन कोरोना संक्रमण को दृष्टि रखी केवल कमिटर सदस्य और पूजक को नहीं पूजा हेबो मूर्तिर उच्चता 4 फुट रु कम रहिबो मंडप को श्रद्धालु प्रवेश निषेध सह बंद रहिबो प्रसाद सेवन पूजा कमिटी और आयोजक माने कोविड सेकेंड डोज टीका किंवा आरटीपीसीआर नेगेटिव रिपोर्ट रखा जरूरी पूजा शेष होबा परे भसाणी उत्सव आयोजित हो पार नहीं बीएमसी पक्षरु निर्मित कृत्रिम पोखरी रे मूर्ति विसर्जन हेबो एही नियम को पूजा कमिटी माने किभली पालन करुछंती से ने बीएमसी रो 4टी टीम अनुधान करिवे जो भी पेंडाल रे मा दुर्गांकर मूर्ति बसाइबे सेठी 3 साइड रे क्लोज रहिबो 4 साइड मध्य एमेति राखी के रहिबो कि दर्शन पाई पब्लिक को जेमेति कि अलाउड रहिबो नाही कोनोसी पब्लिक एड्रेस सिस्टम व्यवहार करिवे नाही कोनोसी सेठी भोजी वगैरह करिवे नाही ता संगरे विभिन्न जो प्रोग्राम्स रहूछि कल्चरल प्रोग्राम्स दांडिया नाइट ये सब पाई कंप्लीटली मना करा जाय बीएमसी रो पूजा गाइडलाइन को स्वागत करछंती पूजा कमिटी आसंता काली थारु मा को पूजा आरंभ हेबा को थिबा बेले गतकाली राती रे बीएमसी पक्षरु गाइडलाइन जारी करा गला किभली गोटिया दिन रे पूजा पाई प्रस्तुत करा जिवो ताहा को नै कमिटी सदस्य चिंता रे मूर्ति रो उच्चता 4 फुट को नै टेंशन रे मूर्ति कारीगर अन्य पटे कटकणा पाई सर्वसाधारण रे पूजा करिबा मना जोगु मूर्ति किणिबा को ग्राहक आसुनथिबा कहंती मूर्ति कारीगर आ जेहेतु के कोरोना चल जे भक्त मान बिना भक्तर पूजा हबो से जहां में नियम कथा पालन करू किंतु आघुर टिके जणिथिले भले जंदा काली पूजा हबो आ गत काली जणेले पूजा करिया को व्यस्त करिया को बहुत कष्ट होत के जेंति हमर व्यवसाय होतिला बाजार बाजार पूजा होतिला कि टेंट बांधी करतला एता तो केटी जगह जे सी तंगरो टेंट रे के बांधी करबे जे घरे जे जे करिवे
ପଦାରେ କେବେ ଟେଣ୍ଟ ବାନ୍ଧିବାକୁ ଦେଉନି ସରକାର, ଆଉ କୋଉ ସେମାନଙ୍କୁ ନେଇ ପୂଜା କରିବେ କୋଉଠି। ବିଏମ୍ସି ପକ୍ଷରୁ ଦୁର୍ଗା ପୂଜା ଗାଇଡ୍ଲାଇନ୍ ଜାରି ହୋଇଥିବା ବେଳେ ପୂଜା ଆୟୋଜନ ନେଇ ବ୍ୟସ୍ତ ଅଛନ୍ତି ସହରର ସମସ୍ତ ପୂଜା କମିଟି। ସେପଟେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ପୂଜା ଶେଷ ହେବ ସେ ନେଇ ବିଏମ୍ସି ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ପରବର୍ତ୍ତୀ ଖବରକୁ ଆସିବା। ଆହୁରି 3 ମାସ ସତର୍କତା, ପୂଜା ସମୟରେ ଭିଡ଼ ନ ଜମାଇ ଘରେ ରହି ଉତ୍ସବ ପାଳନ ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ପରିବାର କଲ୍ୟାଣ ବିଭାଗ କହିଛି ଏଣିକି ଘରେ ପହଞ୍ଚାଇ ଦିଆଯିବ କୋଭିଡ୍ ଟିକା। ଦିବ୍ୟାଙ୍ଗ ଏବଂ ଯାଆସ କରିପାରୁନଥିବା ଲୋକଙ୍କ ପାଇଁ ଘରେ ପହଞ୍ଚି ଟିକା ଦେବେ ସ୍ୱାସ୍ଥ୍ୟକର୍ମୀ। ଏଥିପାଇଁ ଖୁବ୍ ଶୀଘ୍ର ଜାରି ହେବ ଏକ ହେଲ୍ପଲାଇନ୍ ନମ୍ବର। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଘରେ ପହଞ୍ଚିବ କୋଭିଡ୍ ଟିକା। ଯେଉଁମାନେ ଟିକା ନେବା ପାଇଁ ଟିକାକରଣ କେନ୍ଦ୍ରକୁ ଯାଇପାରୁନାହାନ୍ତି ତାଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଛି। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଛି। ଏଥିପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ, ଯେଉଁଥିରେ ଯୋଗାଯୋଗ କଲେ ମୋବାଇଲ୍ ଭ୍ୟାକ୍ସିନ୍ ଭ୍ୟାନ୍ ଘର ପାଖରେ ପହଞ୍ଚିବ। ବିଶେଷ କରି ଦିବ୍ୟାଙ୍ଗ ଓ ଯାଆସ କରିପାରୁନଥିବା ବ୍ୟକ୍ତିଙ୍କୁ ଦିଆଯିବ ପ୍ରାଥମିକତା। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି ରାଜ୍ୟରେ ଗତ ମାସରେ 85 ଲକ୍ଷ ଟିକାକରଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3,16,00,000 ଟିକାକରଣ ସରିଛି। ଏଯାଏଁ 73 ଭାଗ ଲୋକ ପ୍ରଥମ ଡୋଜ୍ ନେଇସାରିଛନ୍ତି, 29 ଭାଗ ଲୋକ ଡବଲ ଡୋଜ୍ ନେଇଛନ୍ତି। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସରିବାକୁ ଲକ୍ଷ୍ୟ ରଖାଯାଇଛି। ଗାଇଡ୍ଲାଇନ୍ ଦେଇଛୁ ଯେଉଁଥିରେ କି ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ହେଲ୍ପଲାଇନ୍ ରହିବ। ସେ ହେଲ୍ପଲାଇନ୍ ଯେଉଁ ଲୋକ ଆସିପାରିବେ ନାହିଁ, ଡିଜେବଲ୍ଡ ଅଛନ୍ତି ଘରୁ ଉଠିପାରିବେ ନାହିଁ, କିମ୍ବା ଏଲ୍ଡରଲି ଅଛନ୍ତି ବୟସ୍କ ଲୋକ ସିଏ ବି ଚାଲିପାରୁନାହାନ୍ତି ଉଠିପାରୁନାହାନ୍ତି, ସେମାନେ ସେଇ ନମ୍ବରକୁ ଫୋନ୍ କରି ଜଣାଇବେ, ସେ ବ୍ଲକକୁ ନିର୍ଦ୍ଦେଶ ଦେବେ, ସେ ସେଇଥିରୁ ମୋବାଇଲ୍ ଟିମ୍ ତାଙ୍କ ଘରକୁ ଯାଇକି ତାଙ୍କୁ ଟିକାକରଣ କରିବେ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି କରୋନା ସଂକ୍ରମଣ ସମ୍ପୂର୍ଣ୍ଣ କମାଇବାକୁ ହେଲେ ନଭେମ୍ବର ପର୍ଯ୍ୟନ୍ତ ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। ପୂଜା ପରିବେଶରେ ଭିଡ଼ କମାଇବାକୁ ହେବ। ଶୀତଦିନେ ଥଣ୍ଡା କାଶ ଅଧିକ ହେଉଥିବାରୁ ଏହା କରୋନା ସଂକ୍ରମଣକୁ ଆମନ୍ତ୍ରଣ କରିପାରେ। ତା ଛଡ଼ା ଭୁବନେଶ୍ୱରରେ ପଜିଟିଭ୍ ହାର ଅଧିକ ରହୁଥିବାରୁ ବିଏମ୍ସି ଗାଇଡ୍ଲାଇନ୍ ପାଳନ କରିବା ଉପରେ ଜୋର୍ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଜିଲ୍ଲାରେ ଯେଉଁଠି ସଂକ୍ରମଣ ବ୍ୟାପିବା ସମ୍ଭାବନା ରହିଛି ସେଠାରେ ଭିଡ଼ କମାଇବା, ଗାଇଡ୍ଲାଇନ୍ କଡ଼ାକଡ଼ି କରାଯିବା ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଅଧିକୃତ ଅଧିକାରୀ ଭାବେ କ୍ଷମତା ଦିଆଯାଇଛି। ପ୍ରଥମେ ଜୀବନ, ତାପରେ ମେଳା ମହୋତ୍ସବ। ଓଡ଼ିଶାରେ ସଂକ୍ରମଣ ସ୍ଥିର ଥିଲେ ମଧ୍ୟ ଆଗାମୀ 3 ମାସ ଲୋକଙ୍କ ଆଚରଣ ନିର୍ଣ୍ଣାୟକ ହେବ, ତେଣୁ ICMR ଚେତାବନୀକୁ ମାନି ବାହାରକୁ ନ ଯାଇ ନିଜ ଘରେ ଉତ୍ସବ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ସେ। ପ୍ରିଭେନ୍ସନ୍ ଇଜ୍ ବେଟର୍ ଦେନ୍ କ୍ୟୁର୍, ଏଇଟା ଗୋଟେ ଆଗୁଆ ବ୍ୟବସ୍ଥା। ନିଶ୍ଚୟ ଭାବରେ ଆଖି ଆଗରେ ରଖାହେଇଛି ଯେ ଭିଡ଼ ବଢ଼ିଲେ ଟ୍ରାନ୍ସମିସନ୍ ବଢ଼ିବ, ତେଣୁ ଆମେ ଭିଡ଼ କରିବା ନାହିଁ। ସମସ୍ତେ ମିଶିକିରି ଏ ଯେଉଁ ନଭେମ୍ବର ପର୍ଯ୍ୟନ୍ତ ଆମକୁ ଡେଞ୍ଜରସ୍ ଲାଇନ୍ ଦେଇଛନ୍ତି, ନୀତି ଆୟୋଗ ଦେଇଛନ୍ତି, ICMR ଦେଇଛି, ଆମେ ଯେମିତି ଆଶା କରିବା କେମିତି ଭଲରେ ଭଲରେ ପଳାଉ। ସବୁ ଜିଲ୍ଲାପାଳମାନଙ୍କୁ ଅଧିକୃତ କରାହେଇଛି, ତାଙ୍କ ଜିଲ୍ଲାରେ ବା BMC CMC ମ୍ୟୁନିସିପାଲ ଅଧୀନରେ ଯେଉଁଠି ସଂକ୍ରମଣ ବଢ଼ିବାର ସମ୍ଭାବନା ଅଛି ସେଠାରେ ତାଙ୍କର ସେ ମେଜର ନେବେ। ଆମେ ଯଦି ଟିକାକରଣ ବଢ଼ିବ, ଇମ୍ୟୁନିଟି ବଢ଼ିବ, ତାହେଲେ ସଂକ୍ରମଣ ବ୍ୟାପିବା ସମ୍ଭାବନା କମିଯିବ। ତେଣୁ ଏଇ ଆସନ୍ତା 3 ମାସ ପ୍ରାୟ ନିର୍ଣ୍ଣାୟକ ହେବା, ତେଣୁ ଆସନ୍ତା 3 ମାସ ଆମକୁ ସତର୍କ ହେବାକୁ ପଡ଼ିବ। ସେରୋ ସର୍ଭେରୁ ଜଣାପଡ଼ିଛି ରାଜ୍ୟର 70% ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଅଛି। ଟିକାକରଣ ସମ୍ପୂର୍ଣ୍ଣ ହେଲେ ଏହି ପ୍ରତିଶତ ଆହୁରି ବଢ଼ିଯିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ସାବଧାନ, ଟାଉନରେ ମାତିଛନ୍ତି ହାଇଟେକ୍ ଏଟିଏମ୍ ଲୁଟେରା। ଏଟିଏମ୍ କାଉଣ୍ଟରରେ ଗ୍ରାହକଙ୍କ ସହ କଥା ହେବା ଆଳରେ ସିକ୍ରେଟ୍ ପିନ୍କୋଡ୍ ସହ ଏଟିଏମ୍ କାର୍ଡ ହାତରେ ଧରନ୍ତି। ଏକ ମେସିନ୍ ଜରିଆରେ ତୁରନ୍ତ କାର୍ଡର ସ୍କିମିଂ କରିନିଅନ୍ତି, ତାପରେ କାର୍ଡର କ୍ଲୋନିଂ କରି ଏଟିଏମ୍ କାଉଣ୍ଟରରୁ ଉଠାଇ ନିଅନ୍ତି ଟଙ୍କା। ବଲାଙ୍ଗୀର ପୋଲିସ ହରିୟାଣାର 3 ଲୁଟେରାଙ୍କୁ ଧରିବା ସହ 12 ଏଟିଏମ୍ କାର୍ଡ, 2 ସ୍କିମିଂ ମେସିନ୍, 3 ମୋବାଇଲ୍ ଏବଂ ନଗଦ 37,000 ଟଙ୍କା ଜବତ କରିଛି। ଏଟିଏମ୍ ଲୁଟେରାଙ୍କ ନୂଆ ତରିକା, ଏଟିଏମ୍ କ୍ଲୋନିଂ କରି ଆକାଉଣ୍ଟରୁ କରୁଛନ୍ତି ଟଙ୍କା ଗାଏବ, ଗ୍ରାହକଙ୍କ ଏଟିଏମ୍ର ସ୍କିମିଂ କରି କରୁଛନ୍ତି ମାଷ୍ଟର କାର୍ଡ। ବଲାଙ୍ଗୀରରେ ସାମ୍ନାକୁ ଆସିଲା ହରିୟାଣା ଲୁଟେରାଙ୍କ କାରନାମା। ବଲାଙ୍ଗୀରରେ ଧରାପଡ଼ିଛନ୍ତି ହାଇଟେକ୍ ଏଟିଏମ୍ ଲୁଟେରା। ଭଲ କରି ଦେଖନ୍ତୁ ଏମାନଙ୍କ ଚେହେରାକୁ, ଏହି ଲୁଟେରାଙ୍କ କାରନାମା ଶୁଣିଲେ ଆପଣଙ୍କ ଦେହରୁ ଝାଳ ନିଗିଡ଼ି ଆସିବ।
ଗ୍ରାହକଙ୍କ ଏଟିଏମ୍ର କ୍ଲୋନିଂ କରି ଅବିକଳ ମାଷ୍ଟର କାର୍ଡ଼ କରନ୍ତି ଏହି ଲୁଟେରା ଗ୍ୟାଙ୍ଗ। ଏମାନେ ଗ୍ରାମାଞ୍ଚଳର ନିରୀହ ତଥା ଗରିବ ଶ୍ରେଣୀର ଲୋକଙ୍କୁ କରିଥାନ୍ତି ଟାର୍ଗେଟ। ଗ୍ରାହକଙ୍କ ସହ କଥା ହେବା ଆଳରେ ସିକ୍ରେଟ୍ ପିନ୍ କୋଡ୍ ସହ ଏଟିଏମ୍ କାର୍ଡ଼ ହାତରେ ଧରନ୍ତି। ଏକ ମେସିନ୍ ଜରିଆରେ ତୁରନ୍ତ କାର୍ଡ଼ର ସ୍କିମିଂ କରିନିଅନ୍ତି, ତାପରେ କାର୍ଡ଼ର କ୍ଲୋନିଂ କରି ଏଟିଏମ୍ କାଉଣ୍ଟରରୁ ଉଠାଇ ନିଅନ୍ତି ଟଙ୍କା। ବଲାଙ୍ଗୀର ଟିକ୍ରାପଡ଼ାର ସବ୍ୟସାଚୀ ପଣ୍ଡା ନାମକ ଜଣେ ଯୁବକ ଏଟିଏମ୍ରୁ ଟଙ୍କା ଉଠାଉଥିବା ବେଳେ ଲୁଟେରା ଗ୍ୟାଙ୍ଗର ଜଣେ ସଦସ୍ୟ ସବ୍ୟସାଚୀଙ୍କ କାର୍ଡ଼ ମେସିନ୍ରୁ ଟାଣି ଆଣି ସ୍କିମିଂ କରିଥିଲେ। ସବ୍ୟସାଚୀ ପାଟି କରିବାରୁ ଲୁଟେରା ହାତରେ ଥିବା ସ୍କିମିଂ ମେସିନ୍ଟି ତଳେ ପଡ଼ିଯାଇଥିଲା। ଏହା ଦେଖି ଗ୍ୟାଙ୍ଗର ଅନ୍ୟ ତିନି ସହଯୋଗୀ ସବ୍ୟସାଚୀଙ୍କୁ ଘେରିଯାଇଥିଲେ। ସ୍ଥାନୀୟ ଲୋକ ଏହା ଜାଣିପାରି ଜଣେ ଲୁଟେରାକୁ କାବୁ କରି ପୋଲିସରେ ଜିମା ଦେଇଥିଲେ। ମୋବାଇଲ ଟ୍ରାକ୍ କରି ଗ୍ୟାଙ୍ଗର ଅନ୍ୟ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 12 ଏଟିଏମ୍ କାର୍ଡ଼, 2 ସ୍କିମିଂ ମେସିନ୍, 3 ମୋବାଇଲ ଓ ନଗଦ 37,000 ଟଙ୍କା ଜବତ କରାଯାଇଛି। ମାନେ ଏହାର ଡାଟା ସବୁ ନେଇଗଲା ପରେ, ଆମର ଜଣେ ଅରିଜିନାଲ ଡାଟା ନେଇଗଲା ପରେ ଗୋଟେ ଏଟିଏମ୍ କାର୍ଡ଼ର, ସେ ତାର ଇଏକୁ ସେଇ ଡାଟାକୁ ନେଇକରି ସେମାନେ ଆଉ ଗୋଟେ କାର୍ଡ଼ ଜମା ରଖିଛନ୍ତି, ଯେଉଁ 12 କାର୍ଡ଼ ସେଥିରେ ଯେଉଁ ଅରିଜିନାଲ ଏଟିଏମ୍ କାର୍ଡ଼ ଭଳିଆ ହୋଇଯାଏ, ଆଉ ଆଗରୁ ଯେଉଁ ସେମାନେ ପିନ୍ଟା ଜାଣିଥାନ୍ତି ସେମାନେ ସିକ୍ରେଟ୍ ପିନ୍ଟା, ତ ସେଇଥିରେ ସେମାନେ ପୁଣି ଅନ୍ୟ ଜାଗାକୁ ଯାଇକରି ସେମାନେ ଏଟିଏମ୍ରୁ ପଇସା କାଢ଼ନ୍ତି। ସେ ମୋର କାର୍ଡ଼ ବାହାର କଲା, ଆଉ ତାର ପଚକେ ନେଲା ଆଉ କିଛି ଗୋଟେ ସାଉଣ୍ଡ ହେଲା କଚ୍ କରି, ତ ମୁଁ ସେତେବେଳେ ଡାଉଟ୍ କଲି ଯେ କିନା ଗୋଟେ ସ୍ୱାଇପ୍ କରିଦେଇଛି, ବୁଝିଲେ। ତ ସେତେବେଳେ ମୁଁ କହିଲି କାହା ସ୍ୱାଇପ୍ କିଆ କାହା ସ୍ୱାଇପ୍ କିଆ କହିଲି, ତ ସେ ତାର ପଛ ହାତକେ ଦୁଇ ହାତକେ ବେଣ୍ଡ କରିକି ପଛ ଆଡ଼େ ରଖିଦେଲା। ତ ସେତେବେଳେ ଯେତେବେଳେ ରଖିଦେଲା ମୁଁ ତାକୁ ପୁଶ୍ କଲି, ଯେତେବେଳେ ପୁଶ୍ କଲି କଥାବାର୍ତ୍ତା ଭିତରେ କିଛି ଗୋଟେ ପଡ଼ିଲା, ପଡ଼ିଲା ବେଳେ ମୁଁ ଦେଖିଲି ଯେ ସ୍ୱାଇପ୍ ମେସିନ୍ଟା ତଳେ ପଡ଼ିଯାଇଛି। ହରିୟାଣାର ଏହି ହାଇଟେକ୍ ଲୁଟେରାମାନେ ହେଲେ ସୁମିତ, ସଞ୍ଜୀବ ଏବଂ କୁଲଦୀପ। ଫେରାର ହୋଇଯାଇଛି କିଙ୍ଗ ପିନ୍। ବାହାର ରାଜ୍ୟର ଏହି ଏଟିଏମ୍ ଲୁଟେରା ଧରାପଡ଼ିବା ପରେ ସହରରେ ଲୋକଙ୍କ ଭିତରେ ଖେଳିଯାଇଛି ଭୟ। ଏଭଳି ଠକେଇରୁ ବର୍ତ୍ତିବା ପାଇଁ ଲୋକେ ସଚେତନ ହେବା ଦରକାର ବୋଲି SDPO କହିଛନ୍ତି। ଆମର 2 ସ୍କିମିଂ ମେସିନ୍, ତାଙ୍କର ଯେଉଁ ଗୋଟେ ସ୍କିମିଂ ମେସିନ୍ ଯେଉଁଟା ସ୍ୱାଇପ୍ କରନ୍ତି, ଆଉ ଗୋଟେ ମେସିନ୍ ଯେଉଁଟା ଅଛି ସ୍କିମିଂ, ଯେଉଁଥିରେ ସେମାନେ କ୍ଲୋନିଂ କରନ୍ତି କାର୍ଡ଼, ତାପରେ ତାଙ୍କ ପାଖରୁ ଟୋଟାଲ 37,000 ଟଙ୍କା, 2 ସ୍କିମିଂ ମେସିନ୍, 3 ମୋବାଇଲ ଫୋନ୍, 14 ଏଟିଏମ୍ କାର୍ଡ଼, ଆଉ 37,000 ଟଙ୍କା ଟୋଟାଲ ସିଜର ହେଇଛି। ହଁ, ଏଇଟା ଆମର ବଲାଙ୍ଗୀର ଲାଗି ଗୋଟେ ଅଭିନ୍ନ ପ୍ରକାର ଠକେଇଆ। ଆମେ ତ ଆଜି ତକ ୟୁଟ୍ୟୁବରେ ଦେଖୁଥିଲୁ, ସିନେମାରେ ଦେଖୁଥିଲୁ, ଆଜି ପ୍ରାକ୍ଟିକାଲି ସେ ଜିନିଷକେ ଫେସ୍ କଲୁ। ଆରୁ ବଲାଙ୍ଗୀର ଆମର ପୋଲିସ ବି ବହୁତ ହେଲ୍ପ କଲେ ଆମକୁ, ଆର୍ ତାଙ୍କର ମାନେ ଉଦ୍ୟମ ଲାଗି ବୋଲିକରି ଆଜି ମାନେ 3 ଧରା ପଡ଼ି ପାରିଲେ। ଏବେ ହାଇଟେକ୍ ଲୁଟେରା ଏଟିଏମ୍ କାଉଣ୍ଟରରେ ବୁଲୁଛନ୍ତି, ସାମାନ୍ୟ ଅସାବଧାନତା ବି ଆପଣଙ୍କ ପାଇଁ ପଡ଼ିପାରେ ମହଙ୍ଗା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, News18 ଓଡ଼ିଆ। 2022 ବର୍ମିଂହାମ୍ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାଗ ନେବ ନାହିଁ ଭାରତୀୟ ହକି ଦଳ। ମହାମାରୀ କୋଭିଡ୍ ଏବଂ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ନିୟମକୁ ନେଇ ଭାରତୀୟ ହକି ଟିମ୍ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଇଂଲଣ୍ଡ ସରକାର ଭାରତୀୟଙ୍କ ପାଇଁ 10 ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ନିୟମ ଲାଗୁ କରିଥିବା ବେଳେ ଭାରତ ହକି ଇଭେଣ୍ଟରେ ଭାଗ ନେବ ନାହିଁ ବୋଲି ଘୋଷଣା କରିଛି। ଭାରତୀୟ ପୁରୁଷ ହକି ଦଳ ଟୋକିଓ ଅଲମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରି ଇତିହାସ ରଚିଥିଲେ। ଟୋକିଓ ଅଲମ୍ପିକ୍ସରୁ ଫେରିବା ପରେ ଭାରତୀୟ ହକି ଦଳ ବେଙ୍ଗାଲୁରୁରେ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ସାଇରେ ଅଭ୍ୟାସ ଆରମ୍ଭ କରିଛନ୍ତି। ଭାରତୀୟ ହକି ଦଳ ପାଇଁ ପରବର୍ତ୍ତୀ ଇଭେଣ୍ଟଗୁଡ଼ିକ ମଧ୍ୟରେ ରହିଛି ଆସନ୍ତା ଡିସେମ୍ବରରେ ଢାକାରେ ହେବାକୁ ଥିବା ଆସିଆନ୍ ଚାମ୍ପିୟନ୍ସ ଟ୍ରଫି, ସେହିପରି 2022 ଜୁଲାଇରେ ବର୍ମିଂହାମ୍ କମନୱେଲ୍ଥ ଗେମ୍, 2022 ସେପ୍ଟେମ୍ବରରେ ଚୀନ୍ରେ ଏସିଆନ୍ ଗେମ୍ ଏବଂ 2023 ଜାନୁଆରୀରେ ଭାରତରେ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ। ନେଟୱର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ୍ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।